ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ 10th half yearly ଏକ୍ଜାମ୍ର ପ୍ରସ୍ତୁତି ପାଇଁ ଭୂଗୋଳ ଓ ଅର୍ଥନୀତି ବିଷୟରୁ ଅବଜେକ୍ଟିଭ୍ ପେପର୍ ଆଲୋଚନା କରିବି। ହେଲା, ଆଜିର ଭିଡ଼ିଓରେ ସେଟ୍ 2 ଆଲୋଚନା କରିବା। ସେଟ୍ 1 ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛନ୍ତି। ଯଦି ଦେଖିନାହାନ୍ତି, ଦେଖିଦେବେ। ସେଟ୍ 2ରେ ଆଜି 1ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ ଏବଂ ଆପଣଙ୍କୁ ବହୁତ ହେଲ୍ପ କରିବ ପରୀକ୍ଷାରେ ଭଲ ମାର୍କ ଆଣିବାରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯଦ୍ୱାରା ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ସହିତ ଆଗକୁ ଆସୁଥିବା ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ କରିପାରିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଟ୍ 2 ପ୍ରଥମ ପ୍ରଶ୍ନ। କେଉଁ ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏକ ଉପଦ୍ୱୀପ ଭାବରେ ଆମ ଦେଶ ଭାରତ ମହାସାଗର ଆଡ଼କୁ ବିସ୍ତୃତ? କେଉଁ ସମାକ୍ଷ ରେଖାଠାରୁ? ଅପସନ୍ ଅଛି 22 ଡିଗ୍ରୀ ଉତ୍ତର, 23 ଡିଗ୍ରୀ 30 ମିନିଟ୍ ଉତ୍ତର, 25 ଡିଗ୍ରୀ 5 ମିନିଟ୍ ଉତ୍ତର, 27 ଡିଗ୍ରୀ 8 ମିନିଟ୍ ଉତ୍ତର। କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଉତ୍ତର ହେଉଛି 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣରୁ ବା ଦକ୍ଷିଣକୁ ଏକ ଉପଦ୍ୱୀପ ଭାବେ ଆମ ଦେଶ ଭାରତ ମହାସାଗର ଆଡ଼କୁ ବିସ୍ତୃତ ହୋଇଅଛି। ଠିକ୍ ଅଛି। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମିକୁ କ'ଣ କୁହନ୍ତି? ଉତ୍ତର ହେଉଛି କୃଷିଯୋଗ୍ୟ ଅବ୍ୟବହୃତ ଭୂମି ବୋଲି କହନ୍ତି ପିଲାମାନେ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, ପ୍ରବାହିତ ଜଳ ଯାହା ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେ ନାହିଁ, ତାହାକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇପାରେ? ଉତ୍ତର ହେଉଛି ସଂରକ୍ଷିତ ସମ୍ବଳ। ହେଲା, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ଅଟେ ପିଲାମାନେ? 4 number, option A, 12 nautical mile. 12 nautical mile କେତେ କିଲୋମିଟର, ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ। 5 ନମ୍ବର, କେଉଁଟି ବିକଶିତ ସମ୍ବଳର ଏକ ଉଦାହରଣ ନୁହେଁ? ଚାଷ ଜମି ଏକ ବିକଶିତ ସମ୍ବଳର ଉଦାହରଣ ନୁହେଁ, କିନ୍ତୁ ଜଳବିଦ୍ୟୁତ୍ ଶକ୍ତି, ଅରଣ୍ୟ ଦେଖିବେ, ଖଣିଜ ପଦାର୍ଥ ଦେଖିବେ, ଏସବୁ କିଛି ହେଉଛି ଗୋଟେ ବିକଶିତ ସମ୍ବଳ ଉଦାହରଣ ଅଟେ। ପଟୁ ମାଟିରେ କେଉଁଟି କମ୍ ଥାଏ? ପଟୁ ମାଟିରେ ଏ ମଧ୍ୟରୁ କେଉଁ ଉପାଦାନଟା କମ୍ ଥାଏ? ଯବକ୍ଷାରଜାନ କମ୍ ଥାଉଛି ପିଲାମାନେ। ଯେଉଁ ନାଇଟ୍ରୋଜେନ୍ ରହୁଛି, ସେଇଟା ପଟୁ ମାଟିରେ କମ୍ ଥାଏ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଲୋହିତ ମୃତ୍ତିକା ଦେଖାଯାଏ। ହେଲା, ଭାରତରେ କୃଷି କେଉଁ ମାଳିକାନାରେ ପରିଚାଳିତ? ଭାରତରେ କୃଷି ଘରୋଇ ମାଲିକାନାରେ ପରିଚାଳିତ ପିଲାମାନେ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଯେଉଁ WTO ଅଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ୟାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଏହା ଜେନେଭାରେ ଅଛି। ଜେନେଭା କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡର ଜେନେଭାରେ WTOର ମୁଖ୍ୟ କାର୍ଯ୍ୟାଳୟ ରହିଅଛି। ହେଲା, 10 ନମ୍ବର, ଆମ ଦେଶ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇ ନପାରିବାରେ ନିମ୍ନୋକ୍ତ କେଉଁ କାରଣଟି ସମର୍ଥନ କରୁନାହିଁ? ଉତ୍ତର କ'ଣ ହେବ? 10 ନମ୍ବର ଉତ୍ତର ହେବ ଅପସନ୍ ସି ପିଲାମାନେ, ବାଣିଜ୍ୟ କାରବାରକୁ ବିକାଶଶୀଳ ଦେଶମାନେ ନିୟନ୍ତ୍ରଣ କରିବା। ଯେହେତୁ ବାଣିଜ୍ୟ କାରବାରକୁ ବିକାଶଶୀଳ ଦେଶମାନେ ନିୟନ୍ତ୍ରଣ କରୁଥିଲେ, ସେଇଥିପାଇଁ ଜଗତୀକରଣ ନୀତିରୁ ଭାରତୀୟ ବିଶେଷ ଉପକୃତ ହୋଇନାହିଁ ବୋଲି ନାହିଁ କୁହାଯାଇଛି। ଠିକ୍ ଅଛି, ଏହା ହେଉଛି ସଠିକ୍ ଉତ୍ତର। 11 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀର ଗବେଷଣାର କେଉଁ ଦେଶରେ ଥାଏ? ବହୁରାଷ୍ଟ୍ରୀୟ କମ୍ପାନୀର ଗବେଷଣା କେନ୍ଦ୍ର ଯେଉଁଟା କେଉଁ ରାଷ୍ଟ୍ରରେ ଥାଉଛି? 11 ନମ୍ବର ଅପସନ୍ ବି ଅଟେ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାରେ ଥାଉଛି। 12 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି ହେଉଛି ଜଗତୀକରଣ, ଯାହାକି ସାରା ବିଶ୍ୱକୁ ଏକ ବଜାରରେ ପରିଣତ କରିଦେଇଥାଏ। ହେଲା, 13 ନମ୍ବର। 13 ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଅପରିପକ୍ୱ ଅନୁବନ୍ଧ କେତେ ବର୍ଷ ପରେ ଭଙ୍ଗାଯାଇପାରେ? ନା, 3 ବର୍ଷ ପରେ। ଯଦି ଅଂଶଧନର ମୂଲ୍ୟ କମିଯାଏ ବା କମ୍ପାନୀ ଦେବାଳିଆ ହୋଇଯାଏ, ତେବେ ନିବେଶକାରୀ ନିବେଶର କେତେ ପରିମାଣ ଅର୍ଥ ଫେରି ପାଇବେ? 14 ନମ୍ବର, ସମସ୍ତ ଅର୍ଥ ହରାଇବେ ବୋଲି ଅପସନ୍ ଅଛି ଏବଂ ସେଇଟା ହେଉଛି କରେକ୍ଟ ଆନ୍ସର୍। ହେଲା, 15 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରାପଦ ବିଶେଷ ଭାବରେ ପରିଗଣିତ? କେଉଁଟି ନିରାପଦ ନିବେଶ? ହେଲା, ନିରାପଦ ନିବେଶ ଭାବେ ପରିଗଣିତ। 15 ନମ୍ବର ହେଉଛି ଡାକଘର। ହେଲା, ଡାକଘର ହେଉଛି ନିରାପଦ ନିବେଶ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଦେନ୍ ଡାକଘର ବା ପୋଷ୍ଟାଲ ଥ୍ରୁରେ କରନ୍ତୁ। ପୋଷ୍ଟ ଅଫିସରେ ଆପଣଙ୍କର ମନିକୁ କ୍ରେଡ଼ିଟ୍ କରନ୍ତୁ, ଡିପୋଜିଟ୍ କରନ୍ତୁ, ଜମା କରନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ? ନା, ଯାହାଦ୍ୱାରା ଆପଣଙ୍କର ପୁରା ସେଫ୍ ରହିବ ମନି। ହେଲା, 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ଉତ୍ତର ହେବ ଅପସନ୍ ବି ପିଲାମାନେ, ମିଥ୍ୟା ତଥ୍ୟ। କେଉଁଟି ଖାଉଟିର ଏକ କର୍ତ୍ତବ୍ୟ ନୁହେଁ? ଖାଉଟିର ଏ ମଧ୍ୟରୁ କର୍ତ୍ତବ୍ୟ ଚାରୋଟି ଅଛି। ଦେଖନ୍ତୁ, ଏ ମଧ୍ୟରୁ ଖାଉଟିର କର୍ତ୍ତବ୍ୟ କେଉଁଟା ନୁହେଁ? 17 ନମ୍ବର ଅପସନ୍ ସି ଅଟେ। ଇଚ୍ଛା ଅନୁସାରେ ଦ୍ରବ୍ୟ କିଣିବା ଖାଉଟିର କର୍ତ୍ତବ୍ୟ ନୁହେଁ, ହେଲା। ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ କିଣିବା ହେଉଛି ଖାଉଟିର କର୍ତ୍ତବ୍ୟ। ଭାରତରେ ଅବସ୍ଥିତ ମୁଖ୍ୟ ପବନ ଶକ୍ତି କେନ୍ଦ୍ରର ନାମ କ'ଣ? ଉତ୍ତର ହେଉଛି ମୁପାଣ୍ଡଲ। ପିଲାମାନେ, ତାମିଲନାଡ଼ୁର ନେଭେଲିଠାରେ କେଉଁ କୋଇଲା ମିଳିଥାଏ? ଉତ୍ତର ହେବ ଅପସନ୍ ଡି ପିଲାମାନେ, ଲିଗ୍ନାଇଟ୍ କୋଇଲା ମିଳେ। କେଉଁଥିରୁ କୀଟନାଶକ, ବ୍ଲିଚିଂ ପାଉଡ଼ର ଓ ରଙ୍ଗ ତିଆରି କରାଯାଇଥାଏ? ଚୁନାପଥର, ମାଙ୍ଗାନିଜ୍, କ୍ରୋମାଇଟ୍, ବକ୍ସାଇଟ୍। ମାଙ୍ଗାନିଜ୍ରୁ, ହେଲା। ମାଙ୍ଗାନିଜ୍ରୁ କୀଟନାଶକ, ବ୍ଲିଚିଂ ପାଉଡ଼ର, ରଙ୍ଗ ତିଆରି କରାଯାଇଥାଏ ପିଲାମାନେ। 20 ନମ୍ବର ଅପସନ୍ ବି ଅଟେ ସଠିକ୍ ଉତ୍ତର। 21 ନମ୍ବର, ନିମ୍ନୋକ୍ତ କେଉଁ ଖଣିଜଟି ପରସ୍ତ ପରସ୍ତ ହୋଇଥାଏ? 21 ନମ୍ବର ଉତ୍ତର ହେଉଛି ଅପସନ୍ ଡି, ଅଭ୍ର, ହେଲା। ଅଭ୍ରଟା ପରସ୍ତ ପରସ୍ତ, ଯେଉଁ ତାର ଷ୍ଟେୟାର ଷ୍ଟେୟାର ହେଇକି ଥାଉଛି। 22 ନମ୍ବର, ବହୁମୁଖୀ ନଦୀବନ୍ଧ ଯୋଜନା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରଧାନ କାରଣଟି କ'ଣ ପିଲାମାନେ? ନା ବିସ୍ଥାପନ, ହେଲା। ସେମାନେ ଯେଉଁ ବିସ୍ଥାପନ ହେଇଯାଉଛନ୍ତି, କୌଣସି ନଦୀବନ୍ଧ ବନେଇବା ସମୟରେ ବହୁତ ଜାଗା ସେ ନେଇଯାଉଛି, ତା'ର ବହୁତ ଏରିଆ ନେଇଯାଇଛି ଜଳକୁ ବାନ୍ଧିକି ରଖିବା ପାଇଁ। ଦେନ୍ ସେଇ ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଡିସପ୍ଲେସମେଣ୍ଟ ବା ତାଙ୍କର ଯେଉଁ କ'ଣ ହେଉଛି, ବିସ୍ଥାପନ ହେଉଛି ନା, ସେଇଥିପାଇଁ ଏଇଟା ଜନ ଅସନ୍ତୋଷର ଗୋଟେ ପ୍ରଧାନ କାରଣ ପାଲଟିଛି। 23 ନମ୍ବର, କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦୃଷ୍ଟିଗୋଚର ହୁଏ? ଉତ୍ତର ହେଉଛି ପିଲାମାନେ, ଅପସନ୍ ସି, ହରିୟାଣାରେ, ହେଲା। ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କ'ଣ କୁହାଯାଇଥାଏ? ସୋସାର ବୋଲି କୁହାଯାଇଥାଏ। ମନେ ରଖନ୍ତୁ ଏଗୁଡ଼ିକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ବିପଦଗ୍ରସ୍ତ ପ୍ରଜାତିର ଏକ ଜୀବ ନୁହେଁ? ଏ ମଧ୍ୟରୁ କେଉଁଟା ଏକ ବିପଦଗ୍ରସ୍ତ ପ୍ରଜାତିର ଜୀବ ନୁହେଁ ପିଲାମାନେ? ଶାଗୁଣା, ବନ୍ୟଗଧ, ସିଂହଳାଞ୍ଜ ବିଶିଷ୍ଟ ହନୁମାଙ୍କଡ଼, ନୀଳଗାଈ। 25 ନମ୍ବର ଉତ୍ତର ହେଉଛି ନୀଳଗାଈ। ନୀଳଗାଈଟା ବିପଦଗ୍ରସ୍ତ ପ୍ରଜାତିର ଏକ ଜୀବ ନୁହେଁ ପିଲାମାନେ, ବୁଝିହେଲା? ଏଇଟା ଥିଲା ଆପଣଙ୍କର କେଉଁଥିର ନା ଭୂଗୋଳ ଓ ଅର୍ଥନୀତିର 1ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଅଟେ। ସେଟ୍ 3 ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ସେଟ୍ 3କୁ ଅପେକ୍ଷା କରନ୍ତୁ। ସେଟ୍ 3ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସାଙ୍ଗମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ। ଚଲନ୍ତୁ, thank you.